ଆକାଶ ତଳେ ଧୂଳି କଣା ମୁଁ, ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱେ ଅତି ସାନ। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱେ ଅତି ସାନ। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ, କା ସାଥେ ଅଭିମାନ, କା ସାଥେ ଅଭିମାନ, କା ସାଥେ ଅଭିମାନ, କା ସାଥେ ଅଭିମାନ। ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଧୂଳି କବିତା ବିଷୟରେ ପଢ଼ିବା। ଏହି କବିତାର କବି ହେଉଛନ୍ତି ବିଦ୍ୟୁତ୍ ପ୍ରଭା ଦେବୀ। ପ୍ରଥମେ କବି ପରିଚୟ। ବିଦ୍ୟୁତ୍ ପ୍ରଭା ଦେବୀ 1926 ମସିହାରେ ଜନ୍ମଗ୍ରହଣ କରି 1977 ମସିହାରେ ମୃତ୍ୟୁବରଣ କରିଥିଲେ। ବିଦ୍ୟୁତ୍ ପ୍ରଭା ଦେବୀ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ସେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ଗୃହିଣୀ ହେଲେ ମଧ୍ୟ ସେ ଯେଉଁ କାବ୍ୟ କବିତା ରଚନା କରି ଓଡ଼ିଆ ବାଣୀଭଣ୍ଡାରକୁ ପରିପୁଷ୍ଟ କରିଛନ୍ତି ତାହା ଅନ୍ୟତ୍ର ବିରଳ। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରାଶିଉଳି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି କବିତା ଗ୍ରନ୍ଥ ଓଡ଼ିଆ କାବ୍ୟ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। କବି ପରିଚୟ ପରେ ଏବେ କବିତାର ଆଦର୍ଶ। ପଠିତ ଧୂଳି କବିତାଟି କବିଙ୍କ ରଚିତ ମରୀଚିକା କବିତା ସଂକଳନରୁ ସଂଗୃହୀତ। ଧୂଳି ଅତି ନଗଣ୍ୟ ପଦାର୍ଥ ହେଲେ ମଧ୍ୟ ସୃଷ୍ଟିର ଆରମ୍ଭରୁ ତାହା ରହିଛି। ସୃଷ୍ଟିର ସମସ୍ତ ପରିବର୍ତ୍ତନକୁ ସେ ନିଜ ଆଖିରେ ଦେଖିଛି। ଏ ସୃଷ୍ଟିର ଜୀବଜଗତ ଶେଷରେ ତାରି ଦେହରେ ମିଶିଥାଏ। ତଥାପି ମନରେ ଅହଙ୍କାର ନ ରଖି ଧୂଳି ସବୁ ଦୁଃଖକୁ ସହି ନେଉଛି। ତେବେ ପିଲାମାନେ, କବି ପରିଚୟ କବିତାର ଆଦର୍ଶ ପରେ ଏବେ ଆସନ୍ତୁ କବିତାଟିକୁ ଆବୃତ୍ତି କରିବା। ଆକାଶ ତଳେ ଧୂଳି କଣା ମୁଁ, ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱେ ଅତି ସାନ। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱେ ଅତି ସାନ। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ, କା ସାଥେ ଅଭିମାନ, କା ସାଥେ ଅଭିମାନ। ଏବେ କବିତାର ଦ୍ୱିତୀୟ ପଦ। ଜନ୍ତୁ ଜୀବ ସବୁରି ପାଦ, ଜନ୍ତୁ ଜୀବ ସବୁରି ପାଦ, ପୀଡ଼ଇ ନୀତି ମତେ। ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜନ୍ତୁ ଜୀବ ସବୁରି ପାଦ, ପୀଡ଼ଇ ନୀତି ମତେ। ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଏହାପରେ କବିତାର ତୃତୀୟ ପଦ। ଜଗତେ ମୋର କି ଯାଏ ଆସେ, ଜଗତେ ମୋର କି ଯାଏ ଆସେ, ଦୁଃଖେ ଅବା ସୁଖେ। ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ଜଗତେ ମୋର କି ଯାଏ ଆସେ, ଦୁଃଖେ ଅବା ସୁଖେ। ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ, ମିଶଇ ମୋର ବୁକେ, ମିଶଇ ମୋର ବୁକେ। ଆକାଶ ତଳେ ଥିବା ଧୂଳିକଣା ବିଶ୍ୱରେ ସବୁଠାରୁ କ୍ଷୁଦ୍ର ଅଟେ। ଜୀବନରେ ତାର କାହା ସହିତ କିଛି ମାନ ଅଭିମାନ ନାହିଁ। ପ୍ରତିଦିନ କେତେ ଜୀବଜନ୍ତୁ ସେମାନଙ୍କର ପାଦରେ ଦଳି ଚକଟି ଧୂଳିକଣାକୁ କଷ୍ଟ ଦେଉଛନ୍ତି। ହେଲେ ମନରେ ଟିକେ ଦୁଃଖ ନ କରି ଧୂଳିକଣା ବିକାର ଶୂନ୍ୟ ହୋଇ ସେହିପରି ଏହି ଧରାପଥରେ ପଡ଼ି ରହିଛି। ଏ ପୃଥିବୀରେ ଘଟୁଥିବା ଦୁଃଖ ସୁଖ ସହିତ ତାର କୌଣସି ସମ୍ପର୍କ ନାହିଁ। ତେବେ ସେ ଖାଲି ଜାଣିଛି ଏ ବିଶ୍ୱର ଜୀବଗଣ ତାରି ଦେହରେ ଶେଷରେ ବିଲୀନ ହେବେ।
ତେବେ ପିଲାମାନେ ଆସନ୍ତୁ ଅନ୍ୟ ପଦଗୁଡ଼ିକ ଆବୃତ୍ତି କରିବା। ବାକ୍ୟହୀନ ନିଃସ୍ୱମୁହିଁ, ବାକ୍ୟହୀନ ନିଃସ୍ୱମୁହିଁ, ଭରସାହୀନ ଚିର, ସକଳ ଚାପ ନେବାରେ ସହି, ଦକ୍ଷ ଏ ମୋ ଶିର। ବାକ୍ୟହୀନ ନିଃସ୍ୱମୁହିଁ, ଭରସାହୀନ ଚିର, ସକଳ ଚାପ ନେବାରେ ସହି, ଦକ୍ଷ ଏ ମୋ ଶିର, ଦକ୍ଷ ଏ ମୋ ଶିର, ଦକ୍ଷ ଏ ମୋ ଶିର। ଏବେ ଆମେ ପଞ୍ଚମ ପଦ ଆବୃତ୍ତି କରିବା। ସୃଷ୍ଟି ଦିନୁ ଦେଖୁଛି ବସି, ସୃଷ୍ଟି ଦିନୁ ଦେଖୁଛି ବସି, ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ସୃଷ୍ଟି ଦିନୁ ଦେଖୁଛି ବସି, ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ। ଧୂଳି ମହରୁ କଥା ବାହାରୁ ନାହିଁ, ସେ ଅତି ଦରିଦ୍ର, ତାର କେହି ସାହା ଭରସା ନାହାନ୍ତି, ତଥାପି ସବୁ ପ୍ରକାରର ଚାପ ସହି ନେବାରେ ତାର ମଥା ବେଶ ଦକ୍ଷ ଅଟେ। ସୃଷ୍ଟିର ଆରମ୍ଭ କାଳରୁ ଧୂଳି ସବୁକିଛି ଅଭିଯାନ ବସି ଦେଖୁଅଛି। ଆକାଶ ତଳେ ଥିବା ଧୂଳିକଣା ଏ ପୃଥିବୀରେ ଖୁବ୍ ସାନ ହେଲେ ମଧ୍ୟ ତାର ଆଦର୍ଶ ଅତ୍ୟନ୍ତ ମହାନ। ଆକାଶ ତଳେ ଧରାପୃଷ୍ଠରେ ଧୂଳିକଣା ରହିଛି। ଏହି ବିଶ୍ୱରେ ସମସ୍ତ ପଦାର୍ଥ ତୁଳନାରେ ତାହା ଖୁବ୍ ସାନ ଅଟେ। ସେ ଏତେ ଛୋଟ ଯେ ଅନ୍ୟ ସହିତ ନିଜକୁ ତୁଳନା କରିବାକୁ ଅବସର ପାଏ ନାହିଁ। ସେ ଜୀବନରେ କେବେ କାହା ସହିତ ମାନ ଅଭିମାନ କଳିତ କରାଳ କରେ ନାହିଁ, ବରଂ ସେ ଏହି ବିଶ୍ୱରେ ସବୁକିଛି କଷ୍ଟକୁ ସହି ନେଉଛି। ବାସ୍ତବରେ ଏହି କବିତାରେ ଧୂଳିକଣା ଯେ କେଡ଼େ ମହାନ ତାହା ସହଜରେ ଜାଣି ହେଉଛି। ତେବେ ପିଲାମାନେ ଆଜି ତ ସମୟ ହୋଇଯାଇଛି, ପୁଣି ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆମେ ଅଧିକ ଜାଣିବା। ଧନ୍ୟବାଦ।